ଯେଉଁ ବୟସରେ ଖେଳକୁଦ ଆଉ ପାଠପଢ଼ାରେ ସମୟ ବିତାଇବା କଥା ସେହି ବୟସରେ କୁନି ଝିଅଟି ବିଛଣାରେ ପଡ଼ି ଛଟପଟ ହେଉଛି। ନିସ୍ତେଜ ଅବସ୍ଥାରେ ପଡ଼ି ରହି ସମସ୍ତଙ୍କୁ ଜୁଳୁଜୁଳୁ କରି ବହୁ କଷ୍ଟରେ ଚାହୁଁଛି। ସେ ନିଜେ ବି ଜାଣିନି ସେ ଆଉ ଅଳ୍ପ ଦିନର ଅତିଥି। ଏଭଳି ଏକ ବେଦନାଦାୟକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳଦିଆ ଗ୍ରାମରେ। ବର୍ଷେ ତଳେ ଏହି ଗ୍ରାମର ଅମୀୟ ରାଉତ ଓ ନିବେଦନା ରାଉତଙ୍କ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା 11 ବର୍ଷର ଝିଅ ସୌମ୍ୟାଶ୍ରୀଙ୍କର ଡାହାଣ ଗୋଡ଼ ବିନ୍ଧିବା ଆରମ୍ଭ ହୋଇଥିଲା। ଅଧିକ ଯନ୍ତ୍ରଣା ହେବାରୁ ନିକଟସ୍ଥ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 2 ମାସ ଚିକିତ୍ସା କରାଯାଇଥିଲା, କିନ୍ତୁ ଭଲ ନ ହେବାରୁ କଟକ ବଡ଼ ମେଡିକାଲ ନେଇ ଦେଖାଇବା ପରେ ସେମାନେ ଶିର ଦବିଥିବା କଥା କହି ଔଷଧ ଦେଇଥିଲେ। ସେଥିରେ ନ କମିବାରୁ MRI ଓ ଅନ୍ୟାନ୍ୟ ପରୀକ୍ଷା କରାଇବା ପରେ କ୍ୟାନ୍ସର ସନ୍ଦେହ ହେବାରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପଠାଇଥିଲା। ସେଠାରେ କିଛି ଉନ୍ନତି ନ ହେବାରୁ ଘରୋଇ ହସ୍ପିଟାଲକୁ ନେବା ପରେ ସେଠାରେ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଆସ୍ତେ ଆସ୍ତେ ତାର ସ୍ୱାସ୍ଥ୍ୟର ଅବନତି ଘଟି ସେ ଏବେ ଶଯ୍ୟାଶାୟୀ ହୋଇଯାଇଛି, ଏପରିକି ଖାଇବା ପିଇବା ଛାଡ଼ି ଦେଇଛି। ପରିବାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେବା ପରେ ଏବେ ତାକୁ ଆଣି ଘରେ ରଖିଛନ୍ତି। ଡାକ୍ତର କହିଛନ୍ତି ଦିଲ୍ଲୀ କିମ୍ବା ବିଦେଶ ନେଲେ ଏହି ରୋଗ ଭଲ ହୋଇପାରେ। କ'ଣ କରିବେ ପରିବାର, କେଉଁଠୁ ଆଣିବେ ଏତେ ଟଙ୍କା, ଅନ୍ୟର ସାହାଯ୍ୟ କୋ ନାହିଁ, ବସିଛନ୍ତି ସେମାନେ। କେନ୍ଦ୍ରାପଡ଼ାରୁ ଦିଲୁ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।